আইনা বন্ধ বিজু আদর্শ কলোনির ভাই ও ভৌণী বা এই মুহূর্তে অনুরোধ করবি আমার আইনা বন্ধ বিজু আদর্শ কলোনির সম্পাদিকা নিজের অনুভূতি মাননীয় মুখ্যমন্ত্রী নিকটে ଆଜି ବସ୍ତିବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ପ୍ରମାଣପତ୍ର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯାହାର ଆଜି ଡ୍ରୋନ୍ ସର୍ଭେ ଆଜି ଆରମ୍ଭ ହୋଇଛି ସେଥିପାଇଁ ମୁଁ ବ୍ରହ୍ମପୁରର ସମସ୍ତ ବସ୍ତିବାସିନ୍ଦାଙ୍କ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବିଶେଷ ଭାବେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଆଜି ସମସ୍ତ ବସ୍ତିବାସିନ୍ଦାଙ୍କ ମୁହଁରେ ହସ ଫୁଟିଛି କାରଣ ବ୍ରହ୍ମପୁର ସହରରେ ବିଶେଷ ଭାବେ 163 ବସ୍ତିବାସିନ୍ଦାକୁ ବସ୍ତିକୁ ବଛାଯାଇଛି ଏବଂ ସେଥିରେ ପାଖାପାଖି 28,000 ଉର୍ଦ୍ଧ୍ୱ ପରିବାର ପାଇବେ କାରଣ ଆମର ଯେଉଁ ଘର ଆପ୍ଲାଏ କରିଥିଲେ ଆପଣ ଦେଖିଥିବେ କେନ୍ଦ୍ର ସରକାର ଯେଉଁ କଥାଟି ବନ୍ଦ କରିଦେଇଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରିଦେଇଛନ୍ତି ଯାହାଦ୍ୱାରା କି 22,000 ଲୋକ ବର୍ତ୍ତମାନ ଘର ପାଇଁ ଆପ୍ଲାଏ କରିଛନ୍ତି ବର୍ତ୍ତମାନ 28,000 ଉର୍ଦ୍ଧ୍ୱ ଲୋକ ଘର ପାଇବେ ଏହା ଅତ୍ୟନ୍ତ ଖୁସିର ଖବର ଆମମାନଙ୍କ ପାଇଁ ବ୍ରହ୍ମପୁର ବାସିନ୍ଦାମାନଙ୍କ ବସ୍ତିବାସିନ୍ଦାଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଏବଂ ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ବ୍ରହ୍ମପୁର ବସ୍ତିବାସିନ୍ଦା ଆଶୀର୍ବାଦ କରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବେ ପ୍ରଭୁଙ୍କ ଦୟାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ବଳିଆ ରୁହନ୍ତୁ ଆହୁରି ଶକ୍ତିଶାଳୀ ହୁଅନ୍ତୁ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଏହିଭଳି ଯୁଗାନ୍ତକାରୀ ପଦକ୍ଷେପ କରି ସଦାବେଳେ ସିଏ ଲୋକମାନଙ୍କ ଭିତରେ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତିବାସିନ୍ଦାଙ୍କ ପାଇଁ ସବୁପ୍ରକାର ସୁବିଧା କରିବା ପରେ ଆଜି ସମସ୍ତଙ୍କ ପାଇଁ ଯେଉଁ ଭୂମି ଅଧିକାର ପ୍ରମାଣପତ୍ର ଦେଉଛନ୍ତି ଏବଂ ସେହି ଅଞ୍ଚଳକୁ ମଧ୍ୟ ଯେଉଁଭଳି ଭାବେ ଡେଭଲପ୍ କରାହେଉଛି ତାହା ନିଶ୍ଚିତ ଭାବେ ଉଚ୍ଚ ପ୍ରଶଂସନୀୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛି ଏବଂ ବିଶେଷ ଭାବେ ବ୍ରହ୍ମପୁର ବସ୍ତିବାସିନ୍ଦାଙ୍କ ତରଫରୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆମର ବ୍ରହ୍ମପୁରର ମହାନଗର ନିଗମର ତତ୍ତ୍ୱାବଧାନରେ ମେୟରଙ୍କର ତତ୍ତ୍ୱାବଧାନରେ ଆଗାମୀ ଦିନରେ ବହୁତ ଜଲ୍ଦି ଲୋକମାନେ ସମସ୍ତେ ଉପକୃତ ହୋଇପାରିବେ ଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବସ୍ତି ମୁକ୍ତ ଏବଂ ଜାଗା ମିଶନର କାର୍ଯ୍ୟ ଅନ୍ତର୍ଗତ 5 ମହାନଗର ନିଗମର ବସ୍ତି ବାସିନ୍ଦାମାନଙ୍କର ଭୂମି ଅଧିକାର ଦିଆଯାଉଛି ଏବଂ ବ୍ରହ୍ମପୁରରେ 163 ବସ୍ତିରୁ 28,000 ପରିବାର 28,000 ଉର୍ଦ୍ଧ୍ୱ ପରିବାର ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ ଆସିକି ଭୂମି ଅଧିକାର ପାଇବେ ସେଥିପାଇଁ ମୁଁ ବ୍ରହ୍ମପୁରବାସୀଙ୍କୁ ପ୍ରଥମେ ଯେଉଁ ବସ୍ତି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ 2017 ମସିହାରେ ସେ ଯେଉଁ କହିଥିଲେ ଯେ ଭୂମିର ଦାମ ମଣିଷର ଜୀବନଠାରୁ କେବେ ବି ଅଧିକ ନୁହେଁ ତାହାକୁ ସେ ସାବ୍ୟସ୍ତ କରିଛନ୍ତି ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଯାହାକି ସାରା କେବଳ ଓଡ଼ିଶାର ନୁହେଁ ସାରା ଭାରତ ଏବଂ ପୃଥିବୀରେ ମଧ୍ୟ ସୁନାମ ଅର୍ଜନ କରିଛି ଏବଂ ମୁଁ ଆଶା କରୁଛି ମଧ୍ୟ ଯେ ଆମେ ସଠିକ୍ ଲୋକମାନଙ୍କୁ ଚୟନ କରିକି ସେମାନେ ଅଧିକାର ଆମେ ଦେବାରେ ସଫଳ ହେବୁ ଆଜିଠାରୁ ଆମର ଡ୍ରୋନ୍ ସର୍ଭେ ଷ୍ଟାର୍ଟ ହୋଇଛି ଆମର 163 ସ୍ଲମ୍ ଆଉ ବିଜୁ ଆଦର୍ଶ କଲୋନୀ ଅଛି ତା ଭିତରେ ଆମର ଆଜିଠାରୁ ଡ୍ରୋନ୍ ସର୍ଭେ ଷ୍ଟାର୍ଟ ହେଲା ଡ୍ରୋନ୍ ସର୍ଭେ ସରିଲା ପରେ ଗୋଟେ ଆଉ ଗୋଟେ ସର୍ଭେ ଅଛି ଉଷା ସର୍ଭେ ଏ ଦୁଇଟା ସର୍ଭେ ହେବ ଏ ଦୁଇଟା ସର୍ଭେ ସରିଲା ପରେ ଆମର ଯେଉଁ LRC ଲ୍ୟାଣ୍ଡ ରାଇଟ୍ ଯେଉଁ ସାର୍ଟିଫିକେଟ୍ ଅଛି ତା'ର କାମ ଦିଆଯିବ 163 ବସ୍ତି ଅଛି 28,000 ଉପରେ ଏହା ଲୋକ ଉପକୃତ ହେବେ ନାଇଁ ଯେମିତି ମୁଁ କହିଲି 163 ଯେଉଁ ସ୍ଲମ୍ ଅଛି ସେଇ 163 ସ୍ଲମ୍ ଭିତରେ ଯେଉଁମାନେ ଅଛନ୍ତି ସେମାନେ ପାଇବେ କିନ୍ତୁ ଆଉ ଗୋଟେ କ୍ରାଇଟେରିଆ ଅଛି ନାଇଁ କ୍ରାଇଟେରିଆ ମୁଁ ଆପଣଙ୍କୁ କହିଲି 163 ସ୍ଲମ୍ ତା'ର ଡିମାର୍କେସନ୍ ଅଛି କିନ୍ତୁ ସେଇଟା ଲିଜେବଲ୍ କିସମ ହୋଇଥିବ ଯଦି ଲିଜେବଲ୍ କିସମ ନ ହୋଇଥିବ ତାହେଲେ ସେଇଟା ହେଇଦେଇ ହେବ ନାହିଁ